Student, welcome to our channel Education Planet. ଆଜି ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର ସାହିତ୍ୟ ଜ୍ୟୋତି ବହିର ତପସ୍ୱିନୀ ପତ୍ର କବିତାଟିକୁ ଆମେ ଆଲୋଚନା କରିବା। ତପସ୍ୱିନୀର ପତ୍ର ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏହି ତପସ୍ୱିନୀ ହେଉଛନ୍ତି ମାତା ସୀତା। ମାତା ସୀତା ବାଲ୍ମୀକି ଆଶ୍ରମରେ ଥିବା ସମୟରେ ମାନସିକ ଆଲଣ୍ଠନକୁ କବି ଏଠାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପୁନଶ୍ଚ ସୀତାଙ୍କ ଚରିତ୍ର ମାଧ୍ୟମରେ ନାରୀ ହୃଦୟର ମାର୍ମିକ ଅନୁଚିନ୍ତା ଓ ପବିତ୍ରତା, ନାରୀର ମହତ୍ତ୍ୱତା କବି ଏଠାରେ ଅତି ଦେଖାଇଛନ୍ତି। ତେଣୁ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟକୁ ଏହା ଉଦ୍ଧୃତ ହୋଇଛି। ଯେତେବେଳେ ବାଲ୍ମୀକି ଜାଣୁଛନ୍ତି ଯେ କ'ଣ ନା ଶ୍ରୀ ରାମଚନ୍ଦ୍ର ଯଜ୍ଞ କରୁଥିବା ପାଇଁ ଉଦ୍ୟମ କରୁଛନ୍ତି, ଶ୍ରୀ ରାମଚନ୍ଦ୍ର ଯଜ୍ଞ କରିବେ, ଯଜ୍ଞସ୍ଥଳକୁ ଲବକୁଶ ନେଇଯିବା ପାଇଁ ସେ ଚାହୁଁଛନ୍ତି। ରାମଚନ୍ଦ୍ର ଯଜ୍ଞ କରୁଥିବା କଥା ଶୁଣି ସୀତାଦେବୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ସେ ଭାବିଛନ୍ତି ଯେ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି ଆଉ ସେ ବହୁତ ଦୁଃଖରେ ଏକ ପତ୍ରଟିଏ ଲେଖିଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ। ପତ୍ରଟି ଲୁହରେ ବହୁତ ଭିଜି ବି ଯାଇଛି। ବର୍ତ୍ତମାନ କବି ପରିଚୟ ବିଷୟରେ କିଛି ପଢ଼ିବା। ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରି 1924 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ବରପଲ୍ଲୀ, ବରଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା କେତେ ଗୁଡ଼ିଏ କାବ୍ୟ ରଚନା କରାଯାଇଛି। ସେଗୁଡ଼ିକ ହେଲା ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, କବିତା କଲ୍ଲୋଳ, ଉତ୍କଳର ଲକ୍ଷ୍ମୀ, ରସରତ୍ନାକର, ପଦ୍ମିନୀ। ଦରିଦ୍ରତା ପଙ୍କପୂର୍ଣ୍ଣ ଜୀବନ ସରୋବରରୁ ଜାତ ହୋଇଥିବା ରଙ୍ଗାଜୀବ କବି ଗଙ୍ଗାଧରଙ୍କ ସୁକୁମାରରେ ସାହିତ୍ୟ ସରୋଜ। ଏହି କବି ଜୀବନର ଓ ଜୀବିକାର ଜଟିଳରେ ଛନ୍ଦି ହୋଇ ମଧ୍ୟ ଭୁଲି ନଥିଲେ ବାଣୀ ଆରାଧନା। ଦେବୀ କୃପାମୟୀ ସରସ୍ୱତୀଙ୍କର କରୁଣାରୁ କବିତା ରଚନା ତାଙ୍କ ଉପଲକ୍ଷେ ସହଜ ଓ ସ୍ୱାଭାବିକ ହୋଇପଡ଼ିଥିଲା। କବି ଥିଲେ ଭାରତୀୟ ପରମ୍ପରାର ଜଣେ ଦୃଢ଼ ସମ୍ପର୍ତ୍ତା। ବର୍ତ୍ତମାନ କବିତା ବିଷୟରେ କିଛି ଆଲୋଚନା କରିବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖାନ୍ତି ବିଦୁଷ। ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୁରୁ ନିତଶିରେ ବନ୍ଦେ। ଏହାର ଅର୍ଥ ହେଉଛି ଯେ ଶରଣ ବାଛଳ ଧ୍ୱଜ ମାନେ ପତାକା, ଶରଣକାରୀଙ୍କୁ ରକ୍ଷା କରିବା ରୂପକ ଧ୍ୱଜ ଭଳିଆ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। କବି ଏଠାରେ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣଗାନ କରୁଛନ୍ତି। ଯେଉଁମାନେ ବି ଶ୍ରୀ ରାମଚନ୍ଦ୍ରଙ୍କ ଚରଣାଗସ୍ତ ହୋଇଥାନ୍ତି, ସେ ସେମାନଙ୍କୁ ପ୍ରତିଟି କ୍ଷେତ୍ରରେ ଉଦ୍ଧାର କରନ୍ତି। ରିପୁ ଗଜାଙ୍କୁଶ, ଏହାର ଅର୍ଥ ହେଉଛି ଯେ ରିପୁ ମାନେ ଶତ୍ରୁ, ଗଜାଙ୍କୁଶ ମାନେ ହସ୍ତି। ଶତ୍ରୁ ରୂପକ ହସ୍ତିମାନଙ୍କ ପାଇଁ ଅଙ୍କୁଶ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। ଶତ୍ରୁକୁ ନିପାତ କରନ୍ତି ଶ୍ରୀ ରାମଚନ୍ଦ୍ର। ଦୁଃଖଗିରି ବଜ୍ର, ଦୁଃଖ ରୂପକ ପର୍ବତ ଉପରେ ବଜ୍ର ସଦୃଶ୍ୟ ହୁଅନ୍ତି ଶ୍ରୀ ରାମଚନ୍ଦ୍ର। ଯହିଁ ଦେଖନ୍ତି ବିଦୁଷ ମାନେ ପଣ୍ଡିତମାନେ ଏସବୁ କହିଛନ୍ତି ବୋଲି କବି ଏଠାରେ କହିଛନ୍ତି। ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଏହାର ଅର୍ଥ ହେଉଛି ଯେ ରାଜା ରାଜେଶ୍ୱର ବୋଲି କବି ଏଠାରେ ଶ୍ରୀ ରାମଚନ୍ଦ୍ରକୁ କହିଛନ୍ତି। ରାଜା ରାଜେଶ୍ୱରଙ୍କ ପଦ୍ମ ରୂପକ ପାଦ ଧୋଇ ସେ ତାଙ୍କୁ ମନେ ପକାଇଛନ୍ତି। ଦୀନ ଭିକାରୁଣୀ ଦୁରୁ ନିତଶିରେ ଦ୍ୱନ୍ଦ୍ୱେ, ଏହାର ଅର୍ଥ ହେଉଛି ଯେ ଏଠି ଦୀନ ଭିକାରୁଣୀ କିଏ ନା ମାତା ସୀତା ହେଉଛନ୍ତି ଦୀନ ଭିକାରୁଣୀ। ନିତଶିରେ ମାନେ ମୁଣ୍ଡ ନୁଆଇ ବନ୍ଦନା କରିବା। ମୁଁ ଆପଣଙ୍କୁ ଦୂରରୁ ମୁଣ୍ଡ ନୁଆଇ ବନ୍ଦାପନା କରୁଛି ବୋଲି କବି ଏଠାରେ କହିଛନ୍ତି। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚାରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ଏହାର ଅର୍ଥ ହେଉଛି ନା କ'ଣ? ମୁଗ୍ଧ ବଧୂ ମାନେ ଯେଉଁ ନୂଆ ବାମାଟି ଆପଣଙ୍କ ବାମାଙ୍କେ ଶୋଭିତ ହୋଇଛି, ବାମାଙ୍କ ଦୁଃଖିତ ହୋଇଛି, ସେ ଆପଣଙ୍କ ମୁଗ୍ଧ ବଧୂ ଅଟେ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତଗୁଣ ବଢ଼ି ଯାଉଥିବ ତୁମ୍ଭ ସକାଳ ସଦ୍ଗୁଣ। ଏହାର ଅର୍ଥ କ'ଣ ନା ମୁଗ୍ଧ ବଧୂଟି ଆପଣଙ୍କ ଗୁଣରେ ମୁଗ୍ଧ ହେବା ପାଇଁ ଆପଣଙ୍କ ସତଗୁଣ ବଢ଼ି ଯାଉଥିବ। ଆଚାରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ଏହାର ଅର୍ଥ କ'ଣ ଯେ ଆଚାରିତ ମହାଯଜ୍ଞ, ଯେଉଁ ମହାଯଜ୍ଞ ଆଚରଣ କରୁଛନ୍ତି ବା ଯେଉଁ ମହାଯଜ୍ଞ ଆପଣ ଆୟୋଜିତ କରୁଛନ୍ତି, ସେ ମହାଯଜ୍ଞରେ ଆପଣ ପ୍ରଦାନ କରିବେ କ'ଣ ପ୍ରଦାନ କରିବେ ନା ଅଶେଷ ରତ୍ନ, କ୍ଷୌମ ବସ୍ତ୍ର ମାନେ ପଟ୍ଟ ବସ୍ତ୍ର ମାନେ ଆପଣ ପ୍ରଦାନ କରିବେ।